जय जगन्नाथ। आपण समस्तଙ୍କୁ मोर नमस्कार। आजिर विषय हेउछि नृसिंह वंदना। हिरण्यकशिपु बद्ध हेबारे समस्त आनंदित हेले। ब्रह्मा, इंद्र, सिद्ध, विद्याधर, गंधर्व, चारण, यक्ष, वैतालिक, किन्नर, विष्णु, पार्षद आदि नृसिंह भगवानଙ୍କର ସ୍ତବ କଲେ। କେହି ପ୍ରଭୁଙ୍କର ସମ୍ମୁଖୀନ ହୋଇପାରିଲେ ନାହିଁ। ବ୍ରହ୍ମା ମଧ୍ୟ ପ୍ରଭୁଙ୍କର ସମ୍ମୁଖକୁ ଯାଇପାରିଲେ ନାହିଁ। ପ୍ରଭୁ ସମ୍ମୁଖକୁ ଯାଇ ପ୍ରଭୁଙ୍କୁ ଶାନ୍ତ କରିବା ପାଇଁ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଅନୁରୋଧ କଲେ। ବୋଇଲେ ଯାଅ ଜନମାତ, ଶାନ୍ତ କରାଅ ତୋର କାନ୍ତ। ମା ମଧ୍ୟ କିଛି ଦୂର ଯାଇ ସେହି ଭୟଙ୍କର ରୂପ ଦେଖି ଫେରିଆସିଲେ। ପ୍ରଭୁଙ୍କୁ ଶାନ୍ତ କରିବା ପାଇଁ ପ୍ରହ୍ଲାଦକୁ ପଠାଇବା ପାଇଁ ସ୍ଥିର କରାଗଲା। ପ୍ରହ୍ଲାଦ ନିର୍ଭୟରେ ପ୍ରଭୁ ସମ୍ମୁଖକୁ ଯାଇ ସ୍ତୁତି ଆରମ୍ଭ କଲେ। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତାର ସ୍ତୁତିରେ ପ୍ରଭୁ ସନ୍ତୁଷ୍ଟ ହୋଇ ତାର ମସ୍ତକରେ ଅଭୟ ହସ୍ତ ଆଉଁସିଦେଲେ। ତାକୁ ଟାଣି ନେଇ କୋଳରେ ବସାଇଲେ। ପ୍ରହ୍ଲାଦ କହିଲେ, ପ୍ରଭୁ, ମୁନି ଋଷିମାନେ ସହସ୍ର ବର୍ଷ ତପସ୍ୟା କରି ଆପଣଙ୍କୁ ପାଇପାରି ନାହାନ୍ତି, ଅଥଚ ମୁଁ ଅସୁର କୁଳରେ ଜନ୍ମ ଲାଭ କରି ମୋ ପାଇଁ ଏକ ଅଦ୍ଭୁତ ରୂପ ଧାରଣ କରି ମୋତେ ରକ୍ଷା କଲେ। ପ୍ରଭୁ କହିଲେ, ହେ ପ୍ରହ୍ଲାଦ, ମୁଁ ମୋର ଭକ୍ତ ପାଇଁ ଅନେକ ରୂପ ଧାରଣ କରିପାରେ। ମୁଁ ବିଳମ୍ବରେ ଆସିବାରୁ ତୁ ଅନେକ କଷ୍ଟ ଭୋଗ କଲୁ, ତେଣୁ ତୁ ମୋତେ କ୍ଷମା କରିଦେ। ମୁଁ ତୋ ଉପରେ ସନ୍ତୁଷ୍ଟ ହୋଇ ବର ଯାଚି ଦେଉଛି, ତୋ ଇଚ୍ଛା ଅନୁସାରେ ବର ମାଗିନେ। ପ୍ରହ୍ଲାଦ କହିଲେ, ଆପଣ ଯଦି ମୋ ଉପରେ ପ୍ରସନ୍ନ, ତେବେ ମୋର ପିତାକୁ କ୍ଷମା କରିଦିଅନ୍ତୁ। ପ୍ରଭୁ କହିଲେ, ତୋ ପରି ବୈଷ୍ଣବ ପୁତ୍ରକୁ ପାଇବା ଦିନରୁ ତୋର ପିତା ପରିତ୍ରାଣ ହୋଇସାରିଅଛି। ତୋର ପିତାକୁ ମୁଁ କୋଳରେ ଧାରଣ କରି ନିଧନ କଲି, ତେଣୁ ତୋର ପିତା ପରିତ୍ରାଣ ହେବାରେ କୌଣସି ସନ୍ଦେହ ନାହିଁ। ପ୍ରହ୍ଲାଦ କହିଲେ, ପ୍ରଭୁ, ଜୀବମାନେ ଯେଉଁ ବିଷୟ ବାସନାରେ ବନ୍ଦୀ ହୋଇ ଚକ୍ର ମଧ୍ୟରେ ଗତି କରୁଛନ୍ତି, ସେହି ବିଷୟ ବାସନା ମୋ ମନରେ ଜାଗ୍ରତ ନ ହେଉ। ମୋତେ ସାଧୁସଙ୍ଗ ମିଳୁ। ସାଧୁ ମୁଖରୁ ମୁଁ ଆପଣଙ୍କ କଥାମୃତ ଶ୍ରବଣ କରି ଅବଶିଷ୍ଟ ସମୟ କାଟିବାକୁ ଇଚ୍ଛା କରୁଅଛି। ଇନ୍ଦ୍ରିୟଜନିତ ସୁଖ ଚିନ୍ତା ମୋ ମନରେ ଜାଗ୍ରତ ନ ହେଉ। ପ୍ରଭୁ କହିଲେ, ହେ ପ୍ରହ୍ଲାଦ, ତୁ ମୋର ଆଶୀର୍ବାଦ ନେଇ ରାଜା ହୁଅ। ମୋତେ ସ୍ମରଣ କରି ରାଜକାର୍ଯ୍ୟ ଚଲାଇବୁ। ଶେଷରେ ତୁ ମୋର ଶାଶ୍ୱତ ରାଜ୍ୟର ଅଧିକାରୀ ହେବୁ। ଏହି ପ୍ରହ୍ଲାଦ ଚରିତ ନାରଦ ଯୁଧିଷ୍ଠିରଙ୍କୁ ଶୁଣାଇଥିଲେ। ଧନ୍ୟବାଦ।